ମୋ ଭାଇର ଦୋଷ କଣ? ଆଉ କେତେ ଶାସ୍ତି ଦେଲେ ତମ ମନ ଶାନ୍ତି ହବ? ତ ତଣ୍ଟି ଚିପି ମାରିଦେଲେ ମୋ ମନ ଶାନ୍ତି ହବ। ମାରିଦିଅ ମତେ, ମାରିଦିଅ। ମୁଁ ତ ମୋବାଇଲ ସମସ୍ତଙ୍କ ଭିଡ଼ିଓ ଡିଲିଟ୍ କରି ସାରିଛି। ମାରିଦିଅ ମତେ। ମାରିବୁ ତ ମାରିବୁ। ଆରେ ମରିଯିବ ସେ, ଛାଡ ତାକୁ। ଆରେ 6 ମାସ ହେଲା ବାହା ହେଇଛୁ, ମରିଗଲେ ତୁ ଜେଲ ଯିବୁ। ବାଦଲ, ଛାଡ ତାକୁ। ଏଇଟା ମରିଯିବା ଦରକାର। ତୁ କିଛି ଜାଣିନୁ। କଣ ଜାଣିନି? ଆରେ ବାହାଘର 2 ବର୍ଷ ପୂର୍ବରୁ ସ୍ତ୍ରୀ ଯଦି ମରିଯାଏ, ଯୌତୁକ ନିର୍ଯାତନା ଦଫା ଲାଗିବ। ତୁ ଯଦି ମାରିବାର ଅଛି, 2 ବର୍ଷ ଅପେକ୍ଷା କରିଯା, ମତେ କହିବୁ। ଏଇ ମାନପୁର ଗାଁର ଯୋଉ ଅପୁ ଭାଇ, ଏଟା ଗୋଟେ ବଡ ମେକାନିକ। ତା ପାଖରେ ସବୁ ବଡ ବଡ ଯନ୍ତ୍ରପାତି ଅଛି। ଅନେଇଲୁ, ମତେ କହିବୁ, ମୁଁ ଗୋଟେ ଏଡ଼ିକି ବଡ ହାମର ଆଣିକି ଦେବି, ତା ତାଳୁକୁ ଦବୁ ପାରେ ଠକିନା ମରିଯିବ। ହଉ ଛାଡେ, ସେ କଥା ଛାଡେ। ତୁ ତାକୁ କାହିଁକି ମାରୁଥିଲୁ? ତାର ଦୋଷ କଣ? କଣ ଦୋଷ ଜାଣିଲେ ତମେ ତା ତଣ୍ଟି ଚିପି ରକ୍ତ ପିଇଯିବ। ଆରେ କଣ କରିଛି ମତେ କଣ ନ କରିଛି କହୁନ? କଣ କରିଛି? ଆମେ ହସ୍ପିଟାଲରେ ଯୋଉ ଇମ୍ପୋର୍ଟାଣ୍ଟ ଭିଡିଓ ଗୁରା ବନେଇଥିଲେ, ଏ ହାରାମଜାଦି ମାଇକିନା ତାକୁ ଡିଲିଟ୍ କରିଦେଇଛି। ଡିଲେଟ୍ କରିଦେଇଛି। ବାଦଲ, ପ୍ରକୃତରେ ସେ ତା ଭାଇର ଭଉଣୀ। ସେ ତା ଭାଇ ନୁହଁ? ତା ଭାଇ ବିରୁଦ୍ଧରେ ଭିଡିଓ ଗୁରା ଥିଲା ବୋଲି ସେଗୁଡାକୁ ସେ ଡିଲେଟ୍ କରିଦେଲା। ତା ଭାଇକି କେତେ ଭଲ ପାଉଛି ତୁ ଜାଣିଛୁ? ଆଉ ମୁଁ ତମକୁ ଭଲ ପାଉନି? ଆଉ ତୁ ତ ମତେ କୁକୁର ଭଳିଆ ଦେଖୁଛୁ। ଭାଇ। କଣ ଭାଇ? ହଁ, କଣ ଭାଇ? ଆରେ ନୂଆ ବୋଉଟା, 6 ମାସ ହେଲା ବାହା ହେଇଛୁ, ତା ତଣ୍ଟିଟାକୁ ଚିପି ଧରୁଛୁ। ଯଦି ମରି ଯାଇଥାନ୍ତା, ତୁ ଜେଲ ଯାଇଥାନ୍ତୁ। ଏଟା ମରିଯିବା ଦରକାର, ଏଟା ମରିଯିବା ଦରକାର। ହେଲେ ଭାଇ, ସେ ଭିଡିଓ ଗୁରା? ଓ, ଗୋଟେ ଅଣ୍ଡିରା ଭିଡିଓଟା କରିଦେଇଛୁ ତ। ଛାଡେ ବୌମା, ପିଲା ଲୋକ ଯାହା କରିଛି ଭୁଲ କରିଛି, ତମେ ତା କଥା ଧରିବନି। ଆଚ୍ଛା ବୌମା, ଟିକେ ଦେଖିଲ ଦେଖିଲ, ଏଥିରେ ସେଇ ଭିଡିଓ ଅଛି ନା?